ନୂଆଖାଇ ପଶ୍ଚିମ ଓଡ଼ିଶାର ବଡ଼ଟେ ପର୍ବ ଆଉ ତିହାର ସବୁ ବର୍ଷ ଭାଦ୍ର ମାସର ଶୁକ୍ଲପକ୍ଷ ପଞ୍ଚମୀ ତିଥି ନେ ଇତିହାରକେ ଔଷଧ ମନେ ମନାସନ୍। ଇତିହାର ଅଲଗା ପର୍ବନୁ ଟିକେ ଭି ନାଏ। ଇତିହାର ଲାଗି ଜନ୍ମାଷ୍ଟମୀ ଦିନ ରାତିନେ ପଣ୍ଡିତମାନେ ମା ସମଲେଙ୍କ ରାଶି ନକ୍ଷତ୍ରକେ ଗଣନା କରି କରି ଲଗନ ବାହାର କରସନ୍। ଇ ତିହାରକେ କାଏଁ ଯେ ଗଣପର୍ବ ନୂଆଖାଇ କହେସୁଁ ଆସୁନ୍ ଜାନ୍ମା ଇ ଭିଡ଼ିଓନେ। ଚାଷୀ ପହିଲା ଅମଲ ହେଇଥିବାର ଧାନକେ ନିଜର ଇଷ୍ଟ ଦେବାଦେବୀମାନଙ୍କୁ ଅର୍ପଣ କରସି ଆଉ ସେ ଧାନକେ ମାଲଧାନ କହେସନ୍। ଇତିହାରର କିଛି ଦିନ ଆଗରୁ ପରିବାରର ସଦସ୍ୟମାନେ ଯିଏ ଯିଏ ବାହାରେ କାମଧାମ କରୁଥିସନ୍ ଘରକେ ଫେରିସନ୍। ଗାଲି ଛକ ରୁଷା ଫୁଲା ମା ନବୀମାନ ସବୁକେ ଭୁଲିକରି ସଭେ ଯାକର ନୂଆଖାଇ ବନାସନ୍। ଇ ପରବ ସମସ୍ତଙ୍କୁ ଗୋଟେ ସାମାଜିକ ବନ୍ଧନ୍ତି ବାନ୍ଧି ରଖ୍ସି। ହେତିର୍ ଲାଗି ଇ ପରବକେ ଇତିହାରକେ ଗଣପର୍ବ ନୂଆଖାଇ ବି କହିସନ୍। ଇତିହାରଟି ସଭେ ନୀତିଦିନିଆ କାମ ସାରିକରି ନୂଆ ଲୁଗା ପିନ୍ଧସନ୍। ପହେଲା କରି ମା ସମଲେଖ ଠାନେ ଆଗରୁ ଧାର୍ଯ୍ୟ ହେଇଥିବାର ସମିଆଥି ମହୁ ଗୁଡ଼ ଗୁର ସାଙ୍ଗେ ସାଙ୍ଗେ ନୂଆ ଧାନ ଭୋଗ ଲାଗ୍ସି ଯେନ୍ଟାକେ ଚୁରାକୁଣା କହିସନ୍। ସଭେ ନିଜର ନିଜର ଇଷ୍ଟ ଦେବା ଦେବୀ ସୂର୍ଯ୍ୟ ଦେବତା ମାଟି ମାତା ଗୋମାତାକେ ପୂଜା କରସନ୍। ଗାଁ ମାନଙ୍କର ପଣ୍ଡିତମାନେ ସବୁ ଘର ବୁଲି ବୁଲି ଚୁରାକୁଣା ବାଣ୍ଟସନ୍। ସେ ପ୍ରସାଦକେ ଘରର ମୁରବୀ ସବୁ ସଦସ୍ୟମାନଙ୍କୁ ବାଣ୍ଟସି। ସଭେ ପୂରବ ଦିଗ୍କେ ମୁହଁ କରି କରି ପ୍ରସାଦ ପାଇସନ୍। ଘରର ବଡ଼ମାନଙ୍କନୁ ସାନମାନେ ନୂଆଖାଇ ଜୁହାର କରସନ୍ ଆଉ ଆଶୀର୍ବାଦ ପାଇସନ୍। ଏଇଟାକେ ନୂଆଖାଇ କହିସନ୍।